ଦୁନିଆରେ ଏମିତି ବି ବ୍ୟକ୍ତି ଅଛନ୍ତି ଯେଉଁମାନେ ଧନୀ ହେବାକୁ ଚାହୁଁଛନ୍ତି, କିନ୍ତୁ କିଛି ଲୋକ ସେମିତି ସ୍ୱପ୍ନ ଦେଖୁଥାନ୍ତି ତ ଆଉ କିଛି ଲୋକଙ୍କ ରାଶିରେ କିଛି ପ୍ରଭାବ ପଡ଼ିଲେ ତାଙ୍କର ଭାଗ୍ୟ ଅଚାନକ ପରିବର୍ତ୍ତନ ହୋଇଥାଏ। ସମସ୍ତେ ଚାହିଁଥାନ୍ତି ଯେତେ ଶୀଘ୍ର ପାଠ ସରିବା ପରେ ନିଜେ ରୋଜଗାର କ୍ଷମ ହେବା ପାଇଁ, ଯେକୌଣସି କ୍ଷେତ୍ରରେ ଯୋଗଦାନ କରି ନିଜ କ୍ୟାରିୟର ବନେଇବା ପାଇଁ। ହେଲେ ସମସ୍ତଙ୍କ ଗୋଟିଏ ଲକ୍ଷ୍ୟ ଥାଏ ଯେ ଯେତେ ଜଲ୍ଦି ସମ୍ଭବ ଧନୀ ହେବେ। ଆଜି ଆମେ ଆପଣଙ୍କୁ ଏହି ରାଶିଙ୍କର ବିଷୟରେ କହିବୁ ଯେଉଁମାନେ 30 ବର୍ଷ ବୟସ ପୂର୍ବରୁ ନିଜ ପରିଶ୍ରମ ବଳରେ ଧନୀ ହୋଇଯାଆନ୍ତି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। କନ୍ୟା ରାଶି, ଏହି ରାଶିର ଜାତକରେ ବହୁତ ଦୃଢ଼ ନିଶ୍ଚୟ ଥାଏ ଓ ତାହା ସହ ବହୁତ ପରିଶ୍ରମୀ ବି ହୋଇଥାନ୍ତି। ସେମାନେ ନିଜେ ନିଜେ ଏମିତି ବାଟ ବାହାର କରିଦିଅନ୍ତି କି ତାଙ୍କ ପାଖକୁ ପଇସା ଆପେ ଆପେ ଆସିବାକୁ ଲାଗିଥାଏ। ଏହି ରାଶିର ଲୋକେ କିଛି ଫଇସଲା ନେବା ପୂର୍ବରୁ ଭାବି ଚିନ୍ତି ନେଇଥାନ୍ତି। ଏହି ରାଶିରେ କଠିନ ପରିଶ୍ରମ ଓ ଧୈର୍ଯ୍ୟ ସହ କାମ କଲେ ସଫଳ ହୋଇପାରିବେ। ବୃଷ ରାଶି, ଏହି ରାଶିର ଜାତକରେ କଠିନ ପରିଶ୍ରମ ସହ ଜୀବନରେ ଆନନ୍ଦ ଦରକାର ବୋଲି ବୁଝିଥାନ୍ତି। ଏମାନେ ବହୁତ ଭାଗ୍ୟଶାଳୀ ଓ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହୋଇଥାନ୍ତି। ଯିଏ କେହି ବି ଆଗକୁ ଗଲେ ଏହି ରାଶିର ଲୋକଙ୍କୁ ଅହଙ୍କାର ହୁଏ ନାହିଁ। ଏମାନେ ବହୁତ ଅନୁଶାସିତ ହୋଇଥାନ୍ତି, ତେଣୁ ନିଜର ଲକ୍ଷ୍ୟ ପାଇବାକୁ ବହୁତ କଠିନ ପରିଶ୍ରମ କରନ୍ତି। ବିଛା ରାଶି, ଏହି ରାଶିର ଲୋକେ ଦୁନିଆକୁ ଅଲଗା ନଜରରେ ଦେଖିଥାନ୍ତି। ଏମାନେ ନିଜର ଏକାଡେମିକ୍ ସଫଳତା ଅର୍ଜନ କରିସାରିଲା ପରେ ବହୁତ କମ୍ ବୟସରେ ଧନୀ ହୋଇଯାଆନ୍ତି। ଏହି ରାଶିର ଲୋକେ ନିଜର ଭୁଲରୁ ଶିଖିଥାନ୍ତି। ସିଂହ ରାଶି, ଏହି ରାଶିର ଲୋକେ ନିଜକୁ ସମସ୍ତ ଆଗରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବାକୁ ପସନ୍ଦ କରନ୍ତି। ଏମାନେ ବହୁତ ଉର୍ଜାବାନ ଆଶାବାଦୀ ପ୍ରକୃତିର ହୋଇଥାନ୍ତି। ଏମାନଙ୍କ ଭିତରେ ନେତୃତ୍ୱ କରିବା ଗୁଣ ଭରି ରହିଥାଏ। ଏମାନେ ବହୁତ ରଚନାତ୍ମକ କିସମର ବ୍ୟକ୍ତି ହୋଇଥାନ୍ତି। ଏହି ରାଶିରେ ଲୋକେ ନିଜ ସଫଳତା ହାସଲ କରିବା ପାଇଁ କାହାକୁ ବି ପଛରେ ପକାଇ ଦେଇଥାନ୍ତି। ମକର ରାଶି, ଏହି ରାଶିର ଜାତକରେ ଲୋକେ କଳ୍ପନା ଛଡ଼ା ବାସ୍ତବିକ ଜୀବନ ଉପରେ ବେଶୀ ବିଶ୍ୱାସ କରିଥାନ୍ତି। ଏମାନେ ହୃଦୟରୁ ନୁହେଁ ବୁଦ୍ଧିରୁ ଫଇସଲା ନେଇଥାନ୍ତି ଓ ବହୁତ ଲୋକ ଏମାନଙ୍କୁ କଠୋର ଓ ଭାବନାବିହୀନ ବ୍ୟକ୍ତି ବୋଲି କହିଥାନ୍ତି। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।